ଆଣି କରି ଆଣିଦେଲି, ସବୁ କାଟିକି ଟିକେ ମଗାଇ ଦେଇଥିଲି, ଗଦା ଗଦି ନଦେଲି, ଖାଇବେ ମୋ ପିଲା ଲଭିଲ ବାବୁ ସାହାଯ୍ୟ କଲେ। ଚାଷୀଙ୍କ ଉପରେ ଦାଉ ସାଜିଛି ଲଘୁଚାପ ଜନିତ ବର୍ଷା, ଯାହାକୁ ନେଇ ବର୍ଷ ସାରା ସେମାନଙ୍କର ପରିଶ୍ରମ ଆଜି ଧୋଇଯାଇଛି ପାଣିରେ। ଏକ ବର୍ଷ ଧରି ସେମାନେ ପରିଶ୍ରମ କରିଥାନ୍ତି ଧାନ ବିଲରେ, ଏବଂ ଧାନ ଆଦାୟ କରି ନିଜ ପରିବାର ଗୁଞ୍ଜରଣ ମେଣ୍ଟାଇ କରିବା ପାଇଁ ସେମାନେ ଏକ ବର୍ଷ ଧରି ପରିଶ୍ରମ କରିଥାନ୍ତି, କିନ୍ତୁ ଏଇ ଯେଉଁ ଅଦିନିଆ ଲଗାଣ ବର୍ଷାରେ ଆଜି ସେମାନଙ୍କର ହେକ୍ଟର ହେକ୍ଟର ଚାଷ ଜମି ବର୍ଷା ପାଣିରେ ଧୋଇ ହୋଇଯାଇଛି। ଆମ ପାଖରେ କିଛି ଚାଷୀ ଅଛନ୍ତି ଏବଂ ଚାଷୀ ପରିବାର ମଧ୍ୟ ଅଛନ୍ତି, ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା, କେତେ ଜାଗାର କ୍ଷୟକ୍ଷତି ହେଇଛି, କ'ଣ କ୍ଷୟକ୍ଷତି ହେଇଛି ବା କ'ଣ ହେଇଛି, ଆପଣଙ୍କର କେତେ ଧାନ ଚାଷ କରିଥିଲେ, କେତେ କ୍ଷୟକ୍ଷତି? 20 ପଣ ଚାଷ କରିଥିଲି ଆଉ ନଷ୍ଟ ହେଇଗଲା, ଆଉ ଖାଉବୁ କ'ଣ ଆମେ, ଆଉ ଆମେ ବଞ୍ଚୁ କେମିତି, ଆମେ ବାକି ବକର ହେଇଛୁ, ସୁଝୁ କିନି, ଚାଷ କରିଥିଲୁ ଯେ ଆମେ ବାକି ହେଇଥିଲୁ, ଆମେ କରୁ କିନି, ଆମେ ପରିବାର ବଞ୍ଚୁ କିନି, ଆମ ସଂସାର କ୍ଷତି ହେଲା। କେତେ ଭରଣ କେମିତି ଆପଣ ଚାଷ କରିଥିଲେ ଏବଂ ପାଣି ଅଞ୍ଚଳରେ କରିଥିଲେ କି? 20 ପଣ ଚାଷ କରିଥିଲି, ବର୍ତ୍ତମାନ କ'ଣ ହେଇଛି? ବଢ଼ିରେ ନେଇଗଲା ପାଣିରେ, ପାଣିରେ ଧୋଇ ପାଣିରେ ଧୋଇରି ପୁରା ପଳେଇଲା, ପୁରା ନ ଆଣିକିରି ପାଣିରେ ମାରିଦେଲା ପୁରା, ଆଉ କିଛି ନାହିଁ। କ'ଣ କହିବେ ଆଜ୍ଞା, କ'ଣ କେତେ କ୍ଷତି ହେଇଛି ଆପଣଙ୍କର? ଆମର ମଧ୍ୟ ଏପଟେ ବହୁତ ଲୋକର କ୍ଷତି ହେଇଛି, ମୋର ମଧ୍ୟ 5 ପଣ ଜମି, ମୁଁ ସରକାରୀ ଲୋନ୍ ଆଣି ବହୁତ ଲାଗଣ କରିକିରି ଇଏ କରିଥିଲି ଚାଷବାସ, ହେଲେ ଏବେ ସବୁ ଏ ଯେଉଁ ବର୍ଷା ବନ୍ୟା ଯୋଗୁଁ ସବୁଯାକ କ୍ଷତି ହେଇ ପଳେଇଲା, କିନ୍ତୁ ଧାନ କଟା ହେଇଯାଇଥିଲା, ବିରି ମୁଗ ସବୁ ବୁଣା ହେଇଥିଲା, ସବୁଯାକ କ୍ଷୟକ୍ଷତି ହେଲା। ତେଣୁକରି ମୁଁ ସରକାରଙ୍କୁ ଟିକେ ଅନୁରୋଧ କରୁଛି, କିଛି ସହାୟତା ହେଲେ, କିନ୍ତୁ ଆମେ ତାରୁ ଟିକେ ଋଣରୁ ଛାଡ଼ ହେଲେ ଆମେ ଟିକେ ବଞ୍ଚୁ ବୋଲି ଆମର ବିଶେଷ ଅନୁରୋଧ। କ'ଣ କହିବେ ଆଜ୍ଞା? ଆଜ୍ଞା, ମୋର 20 ପଣ ଜମି ଚାଷ କରିଥିଲି, ଋଣ ଆଣି କରି ଆଣିଦେଲି, ସବୁ କାଟିକି ଟିକେ ମଗାଇ ଦେଇଥିଲି, ଗଦା ଗଦି ନଦେଲି, ଖାଇବେ ମୋ ପିଲା ଲଭିଲ ବାବୁ ସାହାଯ୍ୟ କଲେ। କିଛି କ'ଣ କହିବେ, କିଭଳି ଭାବରେ ଦେଖୁଛନ୍ତି ଏକ ବର୍ଷ ପରିଶ୍ରମ ଧୋଇ ହେଇଯାଇଛି, କ'ଣ କହିବେ ସାର? କ'ଣ କହୁ, ଯେଉଁ ଭଳି ଦୁଃଖ ଦେଇଛନ୍ତି ଭଗବାନ, ସେ ଦୁଃଖର କଷ୍ଟ ତ ସହି ହେବନି, ଚଷା କଷ୍ଟ ତ କିଏ ଜାଣିବାକୁ ନାହିଁ ସାର। ସାର୍, ଆମେ ଋଣ ଆଣିକିରି ବର୍ଷ ସାରା ଚାଷବାସ କରିକିରି ଆମର ପିଲା କୁଟୁମ୍ବ ବଞ୍ଚାଇବା ପାଇଁ ଆମେ ଭାବିଥିଲୁ, ଯେଉଁଟାକି ଆମେ ଧାନ କାଟି ଦେଇଥିଲୁ, ମୁଗ ବିରି ବୁଣି ଦେଇଥିଲୁ, ସେ ବିଷୟରେ ଅଦିନିଆ ବର୍ଷା ଆସିକିରି ଧୋଇ ସବୁ ନେଇଗଲା, ଆମେ ଏବେ ବଞ୍ଚିବୁ କେମିତି, ଋଣ ସୁଝିବୁ କେମିତି, ଆମେ ସେଥିରେ ବହୁତ ଦୁଃଖ ଲାଗି ଆଉ ରାତ୍ର ଶୋଇ ହେଉନି କି ଦିନବେଳେ ଭୋକ ଲାଗୁନି, ଏମିତି ଅବସ୍ଥାରେ ପାଣିରେ ଆଜି ପାଣିରେ ଭିଜିକିରି ଅଛୁ, ଯେଉଁଟାକି ଆମର ନବୀନ ସରକାର ବାବୁକୁ ଆମେ ଅନୁରୋଧ କରୁଛୁ, ଆମକୁ କିଛି ସହାୟତା କରତେ ବୋଲେ ଆମେ କିଛି ପିଲା କୁଟୁମ୍ବ ନେଇକିରି ସାହାଯ୍ୟରେ ବଞ୍ଚିବେ ଚଳେଇ ପାରିବୁ। କ'ଣ କହିବେ ମା, କେତେ ଧାନ କେମିତି? ଆଜ୍ଞା, ଆମର 20 ପଣ କ୍ଷତି ହେଇଗଲା, ମୁଗ କାନ୍ଦୁଲ ସବୁ ବୁଣିକିରି ନଷ୍ଟ ହେଇଗଲା, ବନ୍ୟା ଅଦିନ ବର୍ଷା ହେଲା, ସବୁ ଧୋଇ ହେଇକିରି ପଳେଇଲା, ଖାଇଲେ ନିଦ ହେଉନି ଭୋକ କରୁନି, ସେ ଚିନ୍ତାରେ ଆମେ ବେଶୀ ଓଳି ଡୋଳି ହେଇଗଲୁଣୁ, ଆମକୁ କ'ଣ ନବୀନ ସାହାଯ୍ୟ ଦେବ ବୋଲି ଆମେ ଆଶାରେ କରିଛୁ। ଆମର ସବୁ ବନ୍ୟା ହେଲା, ନାଳ ତଡ଼ ତଡ଼ ସବୁ କିଆରି ଏରିଆ ସବୁ ଗଲା ହାରି, ଆମର ସବୁ ଭାଇମାନଙ୍କର ସବୁ ପଳେଇଲା, ଦୁଃଖ ଜଣାଇବା ପାଇଁ ଆମେ ବାଧ୍ୟ ହେଲୁ, ଆମର କେମିତି ନବୀନ ଆମେ ଟିକେ ସାହାଯ୍ୟ କରିବା ପାଇଁ ଆମେ ଅନୁରୋଧ ବେଶୀ କରୁଛୁ। ଗୋଟିଏ ପଟେ ଦେଖୁଥିଲେ ସେମାନଙ୍କର ନାଳ ନିକଟବର୍ତ୍ତୀ ଅଞ୍ଚଳରେ ରହିଛି ତାଙ୍କର ଚାଷ ଜମି, ଯାହାଫଳରେ ସେମାନେ ଚାଷ ପାଣିକୁ ଆଧାର କରି ସେମାନେ ଚାଷ କରିଥାନ୍ତି, ଏବଂ ଧାନ କଥା ଆମେ କହିବାନି, ଧାନ ପୂର୍ବରୁ ମଧ୍ୟ ସେମାନେ ମୁଗ ବିରି ମଧ୍ୟ ବୁଣିଥାନ୍ତି, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଧୋଇ ହୋଇଯାଇଛି, ଏବଂ ଗୋଟିଏ ପଟେ ସମସ୍ତେ କାକୁତି ମିନତି ହୋଇ ସରକାରଙ୍କୁ ସେମାନଙ୍କର କ୍ଷତିପୂରଣ ପାଇଁ ବୋଲି ଦାବି କରୁଛନ୍ତି ଏବଂ ନେହୁରାଉଛନ୍ତି ମଧ୍ୟ। ତ ଏବେ ଦେଖିବାକୁ ବାକି ରହିଲା ସରକାରଙ୍କ ତରଫରୁ କିଭଳି ଭାବେ ଚାଷୀମାନଙ୍କୁ କ୍ଷୟକ୍ଷତି ଆକଳନ କରି ସେମାନଙ୍କୁ ପ୍ରଦାନ କରାଯିବ, ସେମାନଙ୍କର କ୍ଷୟକ୍ଷତିର ଆକଳନ, ତାହା ଏବେ ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗରରୁ ଗଣେଶ ଡାକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।